ଏ ହେଉଛି ନଈଦି ଗ୍ରାମ। ନଈଦି ଗ୍ରାମ ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅନ୍ତର୍ଗତ। ଇଏ ହେଉଛି ନଈଦି ଗ୍ରାମ। ନଈଦି ଗ୍ରାମର କୁ ଲାଗି ଏଇ ଚିଲିକା ଅଛି ଏବଂ ଏଇ ଚିଲିକା ମଧ୍ୟରେ ଅନେକ ଗୁଡ଼ିଏ ପର୍ଯ୍ୟଟନ କ୍ଷେତ୍ର ଅଛି। ଯେଉଁ ପର୍ଯ୍ୟଟନ କ୍ଷେତ୍ର କି ଜଗନ୍ନାଥଙ୍କର ଅନ୍ୟତମ ଏକ ପର୍ଯ୍ୟଟନ କ୍ଷେତ୍ର ଅଟେ। ଏହି ସ୍ଥାନର ନାମ ହେଉଛି କାଙ୍କଣ ଶିଖରୀ। ତେଣୁ ଏ କାଙ୍କଣ ଶିଖରୀ ଯେତେବେଳେ ଭଗବାନ କଳା ପାହାଡ଼ର ଦୌରାତ୍ମ୍ୟରେ ଭଗବାନ ଅନେକ ଜାଗାରେ ପାତାଳି ହୋଇଥିଲେ। ତେଣୁ ପାତାଳି ମଧ୍ୟ ଏହି ସ୍ଥାନରେ ହେଇଥିଲେ ଏବଂ ଖାଦ୍ୟ ଅଭାବରୁ ଏ ଜାଗାରେ ଭଗବାନ କାଙ୍କଣକୁ ଖାଦ୍ୟ ରୂପରେ ଗ୍ରହଣ କରିଥିଲେ। ତେଣୁ ଏହି ସ୍ଥାନରେ ଏହି ସ୍ଥାନର ନାମ ହେଉଛି କାଙ୍କଣ ବାଟିଆ ଥିଲା ଏବଂ କାଙ୍କଣ ଶିଖରୀ ବୋଲି ଏଟାକୁ କୁହାଯାଏ। ତେଣୁ ଏହି ସ୍ଥାନରେ ଭଗବାନ କାଙ୍କଣକୁ ଖାଦ୍ୟ ରୂପେ ନେଇଥିଲେ ଏବଂ ଅନେକ ଗୁଡ଼ିଏ ଶ୍ରଦ୍ଧାଳୁ ଭକ୍ତ ଏହି ସୁନ୍ଦର ନୀଳାମ୍ବ ମଧ୍ୟରେ ଥିବା କ୍ଷେତ୍ରକୁ ବୁଲିବା ନିମନ୍ତେ ବହୁ ଦୂର ଦୂରାନ୍ତରୁ ମଧ୍ୟ ଏଠାକୁ ଆସନ୍ତି। ତେଣୁ ଏମିତି ଅନେକ ଗୁଡ଼ିଏ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ମଧ୍ୟ ଏହି ଜାଗାକୁ ଆସିଥାନ୍ତି। ଏ ହେଉଛି କାଙ୍କଣ ଶିଖରୀର ଆରମ୍ଭ। ଏ ହେଉଛି ଠାକୁରଙ୍କ ନନ୍ଦିଘୋଷ ରଥର ଚକ। ଏଇଠାରେ ଠାକୁର ପୂଜନ ହେଉଛନ୍ତି। ଇଏ ହେଉଛି ଠାକୁରଙ୍କର ମୂଳ ଆସ୍ଥାନ। ଅନେକ ଗୁଡ଼ିଏ ପରିବେଶ ମଧ୍ୟରେ ଶାନ୍ତ କମନୀୟ ପରିବେଶ ମଧ୍ୟରେ ଠାକୁରଙ୍କର ଇଏ ପୂଜନସ୍ଥଳୀ ପୀଠସ୍ଥଳୀ ଅତ୍ୟନ୍ତ ସ୍ମୃତିମଧୁର ମଧ୍ୟ। ଇଏ ହେଉଛନ୍ତି ଆମ ପାଖରେ ବସନ୍ତି ମନ୍ଦିରର ପୂଜକ ଭାଇନା ଆମର। ଇଏ ଠାକୁରଙ୍କ ବିଷୟରେ ସମ୍ୟକ ବିବରଣୀ ଦେବେ। ଠାକୁରଙ୍କୁ ଯେତେବେଳେ କଳା ପାହାଡ଼ ଆକ୍ରମଣ କଲା ଟାଇମ୍ରେ ସେତେବେଳେ ଜଗନ୍ନାଥ ଆସିକି ଏଠି ଲୁଚିକି ଥିଲେ ହରେଶଙ୍କ ମଣ୍ଡପରେ। ହରେଶଙ୍କ ମଣ୍ଡପରେ ଲୁଚିକି ଥବା ସକାଶେ ଏଠି ଖାଇବାକୁ ସେଠି ନ ମିଳିବା ସକାଶେ ଏଠି ଆସିକି ଜଗନ୍ନାଥ ରହିଲେ। ଏଠି କଞ୍ଚା କାଙ୍କଡ଼ ତାଙ୍କ ପାଖରେ ପ୍ରସାଦ ହୋଇ ଲାଗିଗଲା। ଆମର ମାଗା ପାଞ୍ଜିରେ ଲେଖା ଅଛି ସେଇଟା ଉଠାନ୍ତୁ ସେଇ
ଏ ହେଉଛି ରାଜାଙ୍କ ଦ୍ୱାରା ଚତୁର୍ଦ୍ଧାମୂର୍ତ୍ତି ପ୍ରତିଷ୍ଠିତ ଚତୁର୍ଦ୍ଧାମୂର୍ତ୍ତି। ଏ ହେଉଛନ୍ତି ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ଚତୁର୍ଦ୍ଧାମୂର୍ତ୍ତି। ଆମେ ଜବାବ ଦେଇଛୁ, ମୁଁ ଯିବି, କିଏ କେଉଁ ଭଲ ଭାବୁ କିଏ ଖରାପ ଭାବୁ ସେଥିରେ କିଛି କଥା ନାହିଁ। ମୁଁ ଘଣ୍ଟାଟିଏ ଟାଇମ୍ ଦେବି, 4ଟା 4:30 କି 5:30 ମୁଁ ଘଣ୍ଟାଟିଏ ଟାଇମ୍ ଦେବି ହେଲା। ଘଣ୍ଟାଟିଏ ଏଇଠାରେ ଠାକୁର ପାତାଳି ହୋଇଥିଲେ। ଏହି ସ୍ଥାନଟି ବେଦିକା ରୂପରେ ସୂର୍ଯ୍ୟ ପୂଜନ ନିମନ୍ତେ ଅଛି ଏବଂ ଏହି ସ୍ଥାନରେ ଭଗବାନଙ୍କର ପାତାଳି ଅବସ୍ଥା ହୋଇଥିଲା। ତ ଏମିତି ଅନେକ ଗୁଡ଼ିଏ କାଳକ୍ରମେ ଏ ସ୍ଥାନର କ୍ରମ ବିକାଶ ଭାବେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି। ଏ ଗ୍ରାମର ନଈଦି ଗ୍ରାମର ଅନେକ ଗୁଡ଼ିଏ ଶୁଭେଚ୍ଛୁ ଦୟାଳୁଙ୍କ ଦ୍ୱାରା ଏବଂ ସରକାରଙ୍କର ଦୟାଳୁର ମାଧ୍ୟମରେ ଏ ସ୍ଥାନ ପୂର୍ଣ୍ଣ ବିକଶିତ ହେଉଛି। ଏଇଟା ଜଗନ୍ନାଥଙ୍କର ଅପାର କରୁଣାରୁ ଏ ସ୍ଥାନ କ୍ରମଶଃ ଆସ୍ତେ ଆସ୍ତେ ପୁନରୁଦ୍ଧାର ହେବା ସହିତ ଗୋଟେ ଦର୍ଶନୀୟ କ୍ଷେତ୍ରରେ ପରିବେଷ୍ଟିତ ହେଉଛି ଏବଂ ଏହାର ପରିବେଶ ଶାନ୍ତ କମନୀୟ ଏବଂ ଏ ଭିତରକୁ ଆସିଗଲେ ଆନନ୍ଦ ଲାଗେ ଏବଂ ସବୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ପୁରା ଶାନ୍ତ କମନୀୟ ଅବସ୍ଥାରେ ଏ ସ୍ଥାନରେ ଅବସ୍ଥାନ କରିବାକୁ ଭଲ ଲାଗେ ଏବଂ ଖୁସି ମଧ୍ୟ ଲାଗେ, ଅନେକ ଖୁସି ବିଭୋର ମଧ୍ୟ ଲାଗେ। ଏ ଚାରିପଟ ଆଗ ଚିଲିକା ଏବଂ ମଝିରେ ଏଇଟା ଗୋଟିଏ ଟାପୁ। ଏଇ ଜାଗାରେ ଭଗବାନ ଗୋଟେ ପ୍ରତିଷ୍ଠିତ ଦ୍ୱାରା ଏ ସ୍ଥାନର ଖ୍ୟାତି ଅର୍ଜନ ହେଇଛି। ଯେହେତୁ ଏ ସ୍ଥାନ ବହୁ ବର୍ଷ ପଡ଼ି ରହିଯାଇଥିଲା ଏବଂ ଏ ସ୍ଥାନକୁ କେହି ଠିକ୍ସେ ଚିହ୍ନି ନଥିଲେ, ଜାଣିନଥିଲେ, ତ ପୁନରୁଦ୍ଧାର ପରେ ଭଗବାନଙ୍କର ଲୀଳା ତ ଅପାର। ଯେତେବେଳେ ଠାକୁର ଚାହାନ୍ତି ସେତେବେଳେ ତାଙ୍କର ଲୀଳାର ବିକଶିତ କରନ୍ତି। ସେଭଳି ଏଇଟା ମାତା ବିମଳାଙ୍କୁ ଏଇ ଅବସ୍ଥାରେ ଅଛନ୍ତି। କ୍ରମଶଃ ଏଇଠାରେ ତାଙ୍କ ଆଶୀର୍ବାଦ ହେଲେ ମନ୍ଦିର ନିର୍ମାଣ ହେବ ଏବଂ ଯେହେତୁ ନିର୍ମାଣାଧୀନ ଅବସ୍ଥାରେ ଅଛି ମାତା ବିମଳାଙ୍କର ମନ୍ଦିର, ଏଇଭଳି ଅବସ୍ଥାରେ ମାତା ବିମଳାଙ୍କୁ ପୂଜା କରାଯାଉଅଛି। ଏ ସ୍ଥାନ ଚିଲିକା ମଧ୍ୟରେ କିନି ପୁରା ଚିଲିକାକୁ ବେଶ କରି ଏ ଅଞ୍ଚଳଟି ପୁରା ବ୍ୟାପ୍ତ ଅଛି। ତ ଏ ହେଉଛି ଜଗନ୍ନାଥଙ୍କର ଲୀଳାକ୍ଷେତ୍ର। Find a